ମନି ଟ୍ରାପ୍ରେ ଡିଆର୍ଡିଓ ସଦସ୍ୟ ଲିଙ୍କ୍ ଖୋଲୁଛି ରହସ୍ୟମୟୀ ମହିଳାଙ୍କ ରହସ୍ୟ। ଡିଆର୍ଡିଓ ତଥ୍ୟ ଚୋରାଇବା ପାଇଁ ରହସ୍ୟମୟୀ ହ୍ୟାକ୍ କରିଥିଲେ ଅଭିଯୁକ୍ତଙ୍କର ମୋବାଇଲ। ପ୍ରଥମେ ଅଭିଯୁକ୍ତ ସଚିନ ରହସ୍ୟମୟୀ ଯୁବତୀଙ୍କ ସହ ଯୋଗାଯୋଗରେ ଆସିଥିଲେ, ପରେ କଥା ଛଳରେ ସଚିନଙ୍କ ମୋବାଇଲକୁ ଯୁବତୀ ପଠାଇଥିଲେ ଏକ ମୋବାଇଲ ଲିଙ୍କ। ଆଉ ଅଭିଯୁକ୍ତ ସଚିନ ଏହି ଲିଙ୍କକୁ କ୍ଲିକ୍ କଲା ପରେ ମୋବାଇଲକୁ ଆସିଥିଲା ଏକ ଓଟିପି। ରହସ୍ୟମୟୀଙ୍କ ମାୟା ଜାଲରେ ବିମୋହିତ ହୋଇ ସଚିନ ଯୁବତୀଙ୍କ ହାତକୁ ଖୁସି ଖୁସିରେ ଦେଇଥିଲେ ଓଟିପି। ଆଉ ଏହାପରେ କାମ କରିଥିଲା ରହସ୍ୟମୟୀର ଚାଲ। ଅଭିଯୁକ୍ତ ସଚିନର ମୋବାଇଲ ପୁରା କଣ୍ଟ୍ରୋଲରେ ଥିଲା ରହସ୍ୟମୟୀ ମହିଳାଙ୍କ ହାତରେ। ଏହାଦ୍ୱାରା ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧି ଉପରେ ନଜର ରଖିବା ସହ ଅଭିଯୁକ୍ତ ଯୋଗାଯୋଗରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ସବିଶେଷ ସୂଚନା ପାଉଥିଲେ ରହସ୍ୟମୟୀ ମହିଳା। ଖାଲି ସେତିକି ନୁହେଁ, ମହିଳା ଜଣକ ପାଖାପାଖି 8 ମାସ ହେବ ଅଭିଯୁକ୍ତ ସଚିନଙ୍କ ମୋବାଇଲକୁ ହ୍ୟାକ୍ କରିଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଯୁବତୀଙ୍କ ମାୟା ଜାଲରେ ପାଗଳ ହୋଇଥିଲେ ଅଭିଯୁକ୍ତ। ରହସ୍ୟମୟୀଙ୍କ ସହ କଥା ହେବା ପାଇଁ ଅଭିଯୁକ୍ତମାନେ ନୂଆ ସିମ୍ କିଣିଥିବା ନେଇ ମଧ୍ୟ ସୂଚନା ମିଳିଛି। ଦେଶଦ୍ରୋହ ମାମଲା ପାଇଁ ବ୍ୟାପକ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ। ରିମାଣ୍ଡ ଅବଧି ସରିବା ପରେ ବିଚାର ବିଭାଗୀୟ ତଦନ୍ତକୁ ଯାଇଛନ୍ତି ଅଭିଯୁକ୍ତ। ଅନ୍ୟପଟେ ଅଭିଯୁକ୍ତମାନଙ୍କ ନିକଟରୁ ଜବତ ହୋଇଥିବା ଲ୍ୟାପଟପ୍ ମୋବାଇଲକୁ ନେଇ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଚଳାଇଥିବା ବେଳେ ଡିଆର୍ଡିଓ ତଥ୍ୟ ଲିକ୍ ଘଟଣାରେ ଆଗକୁ ଆଉ କେଉଁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ।